ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହୁ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ମାଟି ତିଆରି କରି ମୋ ଗାର୍ଡେନର ପ୍ରତ୍ୟେକ ଗଛକୁ ଲଗାଇଅଛି, ଆଜି ସେଇ ଭିଡ଼ିଓରେ କହୁଅଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ମାଟି ତିଆରି କରିବେ, କିପରି ମାଟି ତିଆରି କଲେ ଗଛର ଭଲ ଗ୍ରୋଥ ହବ, ଗଛ ଗ୍ରୋଥ ହୋଇ ଭଲ ଫୁଲ ଦେବ, ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ମୁଁ ମୋର ଗାର୍ଡେନର ପ୍ରତ୍ୟେକ ଗଛ ଏହି ପ୍ରଣାଳୀରେ ମାଟି ତିଆରି କରି ଗଛ ଲଗେଇଛି। ଆଉ ମୋ ଗାର୍ଡେନକୁ ମଧ୍ୟ ଦେଖନ୍ତୁ, ମୋର ଗାର୍ଡେନର ଗଛ ଗୁଡ଼ିକ କେତେ ସୁନ୍ଦର ଗ୍ରୋଥ ମଧ୍ୟ ହୋଇଅଛି। ସାଙ୍ଗମାନେ, ମୁଁ 60 ଭାଗ ବାଲିଆ ମାଟି ଆଉ 40 ଭାଗ ଗୋବର ଖତ ନେଇଯାଇଛି। ଦେଖନ୍ତୁ, ଏଇଟା ହଉଛି ବାଲିଆ ମାଟି, ଏପଟଟା ହଉଛି ଗୋବର ଖତ। ଏ 40 ଏ ଦିଟାକୁ ଭଲସେ ମିକ୍ସ କରିଦେଲି। ଆଉ ତାହିଁରେ କିଛି ଆପଣଙ୍କ ପାଖରେ ଯଦି ନିମ୍ ଖଲି ପାଉଡର ଥିବ, ତାହିଁରେ କିଛି ନିମ୍ ଖଲି ପାଉଡର ପକେଇଦେବେ, ଆଉ ନହେଲେ ସେଫ୍ ପାଉଡର। ମୋ ପାଖରେ ସେଫ୍ ପାଉଡର ଅଛି, ସେ ସେଫ୍ ପାଉଡର ମୁଁ କିଛି ୟୁଜ୍ କରିଛି। ଏଇଟା କି ଯୋଉଟା କି ମାଟିରେ କିଛି କୀଟାଣୁ ଥିବ କି ତାକୁ ସେଇ ମାରିବା ପାଇଁ। ତେଣୁକରି ନ ଆପଣମାନେ ନିମ୍ ଖଲି ପାଉଡର କିଛି ମିଶେଇ ପାରିଲେ ଆହୁରି ବହୁତ ଭଲ। ପ୍ରଥମେ ମୁଁ ଯୋଉ ପଟରେ ଗଛ ଲଗେଇବି, ସେଇ ପଟରେ ପ୍ରଥମେ କିଛି ମାଟି ତାହିଁରୁ ପକେଇଦେଲି। ଦେଖନ୍ତୁ, ତାପରେ ମୁଁ କଣ କଲି ନା, ମୋର ଗାର୍ଡେନର ଯେତିକି ଅଳିଆ ବି ବାହାରୁଛି, ସେ ସବୁ ଅଳିଆକୁ ମୁଁ ରଖିଥାଉଛି। ମୁଁ କେବେ ବି ଫୋପାଡ଼ୁ ନାହିଁ ସେ ଅଳିଆକୁ। ସେଇ ଅଳିଆକୁ ଫାଷ୍ଟ ତଳେ କିଛି ମାଟି ପକେଇଦେଲି। ତାପରେ ସେଇ ଗାର୍ଡେନର କଚଡ଼ା, ପତ୍ର, ଫୁଲ, ଫଳ, ଯାହା ବି ମାନେ ଅଦରକାରୀ ଜିନିଷ, ସେ ସବୁକୁ ମୁଁ କେବେ ବି ଫୋପାଡ଼ୁନି, ରଖିଥାଉଛି, ସେ ସବୁକୁ ପକେଇଦେଲି। ତା ଉପରେ ମୁଁ କିଛି ଆଉ ଥରେ ମାଟି ପକେଇଦେଲି। ଦେଖନ୍ତୁ, ସେଇ ଗାର୍ଡେନର ଅଳିଆ ପକେଇଲା ପରେ ତାପରେ କିଛି ମାଟି ପକେଇଦେଲି। ମାଟି ପକେଇଦେଲା ପରେ ତାପରେ କଣ କଲି ନା, ତାପରେ ମୁଁ କିଚେନ କଚଡ଼ା, ମୋର କିଚେନର ଯାହା ପରିବା ଚୋପା, ଯାହା ବି କିଚେନର ମୋର ଫ୍ରୁଟ୍ସ ଚୋପା ହଉ, ପରିବା ଚୋପା ହଉ, ଯାହା ବି ବାହାରୁଛି, ସେ ସବୁକୁ ମଧ୍ୟ ମୁଁ ଫୋପାଡ଼ୁ ନାହିଁ। ଲିକ୍ୱିଡ ଫର୍ଟିଲାଇଜର କରି ଗଛରେ ଦଉଛି, ନହେଲେ ଯଦି ଗଛ ଲଗେଇବାକୁ ଥିବ ବୋଲି ଏମିତି ମୁଁ ଲଗେଇ ଦଉଛି। ଦେଖନ୍ତୁ, ମୋର କିଚେନର କଚଡ଼ା ଯାହା ବି ଅଛି, ତାକୁ ମୁଁ ଆଣି ସେଇ ବାଲ୍ଟିରେ ପକେଇଦେଲି। ଫାଷ୍ଟ ଗାର୍ଡେନ କଚଡ଼ା ପକେଇଦେଲି, ତାପରେ କିଛି ମାଟି ପକେଇଦେଲି, ତାପରେ କିଚେନର କଚଡ଼ା ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, କିଚେନର କଚଡ଼ା ପକେଇଲା ପରେ ତାପରେ ମୁଁ ଆଉଥରେ ପୁଣି ମାଟି ପକେଇଦେଲି। ଏଇ ମାଟି ଗୁଡ଼ିକ କେତେ ଦିନ ରହିଲା ପରେ ମାଟି ଭିତରେ ଏସବୁ ଯୋଉ କିଚେନ କଚଡ଼ା, ଗାର୍ଡେନ କଚଡ଼ା, ଏ ପୁରା ମସ୍ତ ମାନେ ଗୋଟେ ଫର୍ଟିଲାଇଜର କମ୍ପୋଷ୍ଟରେ ପରିଣତ ହେଇଯିବ। ମାସେ 1.5 ମାସ ରହିଲା ପରେ ସେଇ ମାଟି ସହିତ ମିଶିକିରି ମାଟିର ପାୱାରକୁ ଅଧିକ ଆହୁରି ଦ୍ୱିଗୁଣିତ କରିଦେବ। ତେଣୁକରି ଏସବୁ ଜିନିଷକୁ କେବେ ବି ଫୋପାଡ଼ିବ ନାହିଁ। ଏମିତି ମାଟି ତିଆରି କଲେ, ଆପଣମାନେ ଏମିତି ପକେଇ କରି ମାଟି ତିଆରି କରିଦିଅନ୍ତୁ। ସେ ମାଟି ଭିତରେ ରହିଗଲା, ବୁଝିଲେ? କିଛି ବି ମାନେ ବାହାରେ ରହିଲେ, ବାହାରେ ଆମେ ପକେଇଲେ ସେଇଟାରେ ସବୁ ପୋକ ଫୋକ ଲାଗିଯିବ। କିନ୍ତୁ ମାଟି ଭିତରେ ଆମେ ପୋତିଲା ଭଳିଆ ରଖିଦେଲେ ସେ କିଛି ବି ହବନି। ସେ ମାଟି ଭିତରେ ତା ସେ ପୋଚ ହେଇକିରି ସେ କମ୍ପୋଷ୍ଟରେ ପରିଣତ ହେଇଯିବ। ତାପରେ ପୁଣି ମାଟି ପକେଇଦେଲି। ଏବେ ମୋର କୁଣ୍ଡ ପୁରା ରେଡି ହେଇଗଲା ଗଛ ଲଗେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏହି ପ୍ରଣାଳୀରେ ସବୁବେଳେ ମୋ ଗାର୍ଡେନର ଯେତିକି ଗଛ ଲାଗିଛି, ଏହି ପ୍ରଣାଳୀରେ ମୁଁ ଗଛ ଲଗାଉଅଛି। ମୋ କଥା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ମୋ ଗାର୍ଡେନ ଦେଖନ୍ତୁ, କେତେ ସୁନ୍ଦର ହୃଷ୍ଟପୃଷ୍ଟ ହେଇକିରି ମୋର ଗାର୍ଡେନର ପ୍ରତ୍ୟେକ ଗଛ ଗୁଡ଼ିକ ସୁନ୍ଦର ଦିଶୁଛି। ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ କମେଣ୍ଟ କରିକିରି ଜଣାଇବେ।